ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ସକାଳ 8 ଘଣ୍ଟା ସମୟରେ ଦେଶୀ ବେହେରା ସାହିରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯିବା ସହ ଆସିକା ରୋଡ୍ରେ ଥିବା ଗାନ୍ଧୀ ଗୋପବନ୍ଧୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ବିଜେଡି ନେତା ଓ କର୍ମୀମାନେ। ଏହାପରେ ମହିଳାମାନଙ୍କ ଦ୍ୱାରା ସିଟି ହସ୍ପିଟାଲରେ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଭୃଗୁବକ୍ସି ପାତ୍ର, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବିଜୁ ପରିବାରର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବିଦେଶରେ ମଧ୍ୟ ପାଳନ ହେଉଛି। ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଯେଉଁ ପ୍ରକାର ନବୀନ ବାବୁ ସରକାରରେ ଥାଆନ୍ତୁ ବା ନଥାନ୍ତୁ, ତାଙ୍କର ପ୍ରତି ଲୋକଙ୍କର ଯେଉଁ ସମର୍ଥନ ଅଛି, ଲୋକଙ୍କର ଆଗ୍ରହ ଅଛି, ଲୋକଙ୍କର ସ୍ନେହ ଅଛି, ତାହା ଆଜି ପ୍ରତିଷ୍ଠା ଦିବସରେ ଲୋକଙ୍କର ଯେଉଁ ଉତ୍ସାହ, କର୍ମୀମାନଙ୍କର ଉତ୍ସାହ ସେଥିରୁ ପ୍ରତିଫଳିତ ହେଉଛି। ତେଣୁ ବିଜୁ ଜନତା ଦଳ ଯେଉଁଦିନ ଆରମ୍ଭ ହୋଇଥିଲା ସେଦିନଠୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ହିଁ ରହିଛି, ସବୁବେଳେ ଲୋକଙ୍କ କାମ କରିଛି। ଏବଂ ଯେଉଁଦିନ ଆରମ୍ଭ ହୋଇଥିଲା ବିଜୁ ଜନତା ଦଳ ପାୱାରରେ ନଥାଇକିରି ତା ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାରେ ପାୱାରରେ ନାହିଁ, କିନ୍ତୁ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆପଣମାନେ ଦେଖିଥିବେ, ପାର୍ଟି not in power ପ୍ରତିଷ୍ଠା ଦିବସ ପାଳନ ହେଲେ କେମିତି ହୁଏ ଅନ୍ୟ ପାର୍ଟିର, ଏବଂ ବିଜୁ ଜନତା ଦଳର କେମିତି ଉତ୍ସାହ ରହିଛି ଏବଂ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି ଏବଂ ଲୋକମାନଙ୍କ ଭିତରେ କେମିତି ସ୍ନେହ ଶ୍ରଦ୍ଧା ରହିଛି, ଏଥିରୁ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛତା ଏବଂ ତାଙ୍କର ଯେଉଁ ଷ୍ଟ୍ରେଚର, ଓଡ଼ିଶା ନାହିଁ ସାରା ଭାରତବର୍ଷର ରାଜନୀତିରେ ଆଉ ଜଣେ ନେତା ନାହିଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ଆଜିର ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ତରଫରୁ, ମୋ ତରଫରୁ ସମସ୍ତ ମାନେ ଲୋକଙ୍କୁ, ସମସ୍ତ ଭୋଟରଙ୍କୁ ତାଙ୍କର ସ୍ନେହ ଶ୍ରଦ୍ଧା ପାଇଁ, ନବୀନ ବାବୁଙ୍କ ପ୍ରତି ଯେଉଁ ଆଶୀର୍ବାଦ ପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ। 28ତମ ବିଜୁ ଜନତା ପ୍ରତିଷ୍ଠା ଦିବସ ମୋର ମନେ ପଡ଼େ 1947 ମସିହା ଡିସେମ୍ବର 26 ତାରିଖ ଦିନ ଏ ନୂଆ ଦଳ ତିଆରି ହେଇଥିଲା ପ୍ରବାଦ ପୁରୁଷ ବିଶ୍ୱବିଖ୍ୟାତ ବିଜୁବାବୁଙ୍କ ନାଁରେ। ସେତେବେଳେ ନବୀନ ନିବାସରୁ ଜ୍ଞାନ ପଟ୍ଟନାୟକ ଯେତେବେଳେ ଘୋଷଣା କଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କୁ ଦେଲି, ଆଜି ବିଜୁ ଜନତା ଦଳ ତିଆରି ହେଇଛି, ସେ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବ। ଦୀର୍ଘ 24 ବର୍ଷ ଶାସନ କରି ନବୀନ ପଟ୍ଟନାୟକ ଓଡ଼ିଶାକୁ ସମୃଦ୍ଧ କରିଛନ୍ତି। ଛାତ୍ର ହେଉ, କୃଷକ ହେଉ, ମହିଳା ହେଉ, ସମସ୍ତଙ୍କ ପ୍ରତି ସେ ଯେଉଁ ପରିଚୟ ଦେଇଛନ୍ତି କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆଜି ମଧ୍ୟ ସେ ବିଶ୍ୱବିଜୟୀ ହେଇଛନ୍ତି। ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଜି ସେଇ ଯାହା ସବୁ ଯୋଜନା କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ଆଉଥରେ ଆମେ ତାକୁ ମନେ ପକାଇକି ତା ପ୍ରଚାର ପ୍ରସାର କରିବା। ଆଉ ତା ସହିତ ଯଦି କିଛି ଜନ ବିରୋଧୀ କାମ ବର୍ତ୍ତମାନ ସରକାର କରୁଛି, ତାକୁ ମଧ୍ୟ ଆମେ ପ୍ରତିବାଦ କରିବା। ଆଜି ବିଜୁ ଜନତା ଦଳର 28ତମ ସ୍ଥାପନ ଦିବସ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖିଥିବେ ସମସ୍ତ ଓଡ଼ିଶା ଉତ୍ସବ ମୁଖର। ସେହି ସଂକ୍ରାନ୍ତରେ ବ୍ରହ୍ମପୁର ମଧ୍ୟ ଆଜି ଉତ୍ସବ ମୁଖର। ଆଜି ବିଜୁବାବୁ ଯିଏକି ଆମ ଦଳର ଆଦର୍ଶ, ଯାହା ପାଇଁ ସେ ଯିଏ ଓଡ଼ିଶାର ମାଟିପୁତ୍ର ଏବଂ ଝଡ଼ର ଇଗଲ, ଇଣ୍ଡୋନେସିଆରେ ମଧ୍ୟ ସେ ତାଙ୍କର ନାଗରିକତ୍ୱକୁ ମାନେ ସମ୍ମାନର ସହିତ ଦିଆଯାଇଥିଲା। ତ ସେଇ ସମୟ ସେଥିପାଇଁ ବିଜୁ ଜନତା ଦଳର ଯେଉଁ ଆଦର୍ଶ ଲୋକଙ୍କ ସେବା, ଆଜି ଦଳୀୟ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ ଏବଂ ନିର୍ଦ୍ଦେଶରେ ସବୁ ଜାଗାରେ ବହୁ କାର୍ଯ୍ୟକ୍ରମ ହେଉଛି। ଆଜି ପ୍ରଥମେ ସକାଳ ଓଳି ଆମ ସମସ୍ତେ ମାଲ୍ୟାର୍ପଣ କଲୁ ତାଙ୍କ ପ୍ରତିମୂର୍ତ୍ତିରେ ଏବଂ ବର୍ତ୍ତମାନ ସିଟି ହସ୍ପିଟାଲରେ ଫଳ ବଣ୍ଟନ ହେବ ଏବଂ ସନ୍ଧ୍ୟାବେଳକୁ ସାଧାରଣ ସଭା ଅନୁଷ୍ଠିତ ହୋଇ, ଟାଉନ୍ ହଲ୍ଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇ ଆମେ ଦଳୀୟ କାର୍ଯ୍ୟକ୍ରମ ଯାହା ବିଜୁ ଜନତା ଦଳ ହେଲା ଲୋକମାନଙ୍କର କାମ, ସେ କଥାକୁ ଆମେ ଲୋକଙ୍କୁ ସଚେତନ କରାଇବା। ଆଜି ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ ଭାବେ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାରେ ପାଳନ କରୁଛୁ। ସମପରି ବ୍ରହ୍ମପୁରରେ ମଧ୍ୟ ଆଜି ପାଳନ ହେଇଛି ଏବଂ ଆଜି ଲୋକ ମନ ପକାଉଛନ୍ତି ନବୀନ ବାବୁଙ୍କ କାମକୁ ଏବଂ ନବୀନ ବାବୁଙ୍କ ଭଲ ପାଇବାକୁ। ନବୀନ ବାବୁ ଯେଉଁଭଳି ଭାବେ ସବୁ ବର୍ଗର ଲୋକଙ୍କ ପାଇଁ କାମ କରିଥିଲେ, ଏକ ନୂତନ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଥିଲା, ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିଛନ୍ତି। ଆଜି ତାକୁ ଲୋକ ମନ ପକାଉଛନ୍ତି ଏବଂ ଆଜି ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସଂକଳ୍ପ ନେଇଛି। ଯେଉଁଭଳି ଭାବେ ସରକାର ଥିବା ସମୟରେ ଲୋକଙ୍କ ସହିତ ରହି, ଲୋକଙ୍କ ସମାଜ ସହିତ ରହି, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ, ବିରୋଧୀ ଦଳ ହିସାବରେ ମଧ୍ୟ ଲୋକଙ୍କ ସହିତ ରହି ଲୋକଙ୍କର ସମସ୍ୟାକୁ ଉପଯୁକ୍ତ ସ୍ଥାନରେ ଉପସ୍ଥାପନ କରି ତାଙ୍କର ଦାବି ହାସଲ କରିବା ପାଇଁ ଚେଷ୍ଟା କରିବ। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।